ଠାକୁର ପୂଜାରେ ଲାଗିଥିବା କଳସର ପାଣି, ଆମ ଘରେ ଆମେ ଯେକୌଣସି ପୂଜାଟିଏ କରୁଛନ୍ତି, କଳସଟିଏ ବସାଉଛନ୍ତି, ଏ କଳସରେ ଯୋଉ ପାଣି ଥାଏ, ପୂଜା ସରିବା ପରେ ଏ କଳସର ପାଣିରୁ ବହୁତ ପ୍ରକାର ମଙ୍ଗଳ ହେଇଥାଏ। କ'ଣ କ'ଣ, ମନ ଦେଇକି ଶୁଣିବେ। କଳସରେ ଥିବା ପାଣିକି ଯଦି ଆମେ ଆମ୍ବ ପତ୍ର ବୁଡ଼େଇ ସେ ପାଣିକି ଘର ସାରା ଛିଞ୍ଚିବା, ତାହେଲେ ଆମ ଘରର ଯେତିକି ବାସ୍ତୁ ଦୋଷ ଥିବ, ସିଏ ଦୂର ହେଇଥାଏ। ଏକ। ଦୁଇ, ତୁଳସୀ ପତ୍ର ବୁଡ଼େଇକି କଳସ ପାଣିରେ ଯଦି ତୁଳସୀ ପତ୍ର ଦ୍ୱାରା ଘର ସାରା ପାଣିଟାକୁ ପାଣି ଛିଞ୍ଚିବା ଆମେ, ତା ଦ୍ୱାରା ପରିବାର ଲୋକ ନିରୋଗ ହେଇଥାନ୍ତି, ରୋଗ ହେଇନଥାଏ ପରିବାର ଲୋକଙ୍କୁ। ତିନି, ଯଦି କଳସର ପାଣିକି ଫୁଲ ବୁଡ଼େଇ ଆମେ ଫୁଲ ମାଧ୍ୟମରେ ଘର ସାରା ଛିଞ୍ଚିବା, ତାହେଲେ ପରିବାରରେ ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କ ଭିତରେ